ଆଜି ନ୍ୟୁଜ୍ ଇଲେଭେନ୍ ପରିବାର ଓ IFFCO ପାରାଦୀପର ମିଳିତ ସହଯୋଗରେ ସେବା ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଏକ ବୃହତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅର୍ଜୁନପୁରଠାରୁ ଲୋକନାଥ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟରରେ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନ୍ୟୁଜ୍ ଇଲେଭେନ୍ ଗ୍ରୁପ୍ ଆଡ୍ମିନ୍ ଇଞ୍ଜିନିୟର ନଳିନୀକାନ୍ତ ରଥ, ସାବର କବି ବୀରକିଶୋର ନାୟକ, IFFCO ପ୍ରଶାସନିକ ଅଧିକାରୀ ତଥା ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ଟ୍ରଷ୍ଟର ସଦସ୍ୟ ପ୍ରସନ୍ନ କୁମାର ବେଉରା, ସମାଜସେବୀ ପିକେ ଶତପଥୀ, ସମାଜସେବୀ ମିହିର କୁମାର ମିଶ୍ର, ଅବସରପ୍ରାପ୍ତ ମ୍ୟାନେଜର ଭରତ ଚନ୍ଦ୍ର ଜେନା, ସମାଜସେବୀ ବିଜନ ରାୟ, ଅଧ୍ୟାପକ ପରକ୍ଷିତ ନାୟକ, ସ୍ଥାନୀୟ ସରପଞ୍ଚ ଶାନ୍ତନୁ କୁମାର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ତ୍ରିପାଠୀ, ଆନ୍ତର୍ଜାତୀୟ ମାନବାଧିକାର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପ୍ରତାପ ପାଢ଼ୀ, ଗ୍ରାମୀଣ ଯୁବକ ସଂଘର ମୁଖ୍ୟ ମାନସ ତ୍ରିପାଠୀ ଏବଂ ସାମ୍ବାଦିକ ଶାରଦା ସାମନ୍ତରାୟ, ସାମ୍ବାଦିକ ପିନାକିନୀ ସାମନ୍ତରାୟ, ନ୍ୟୁଜ୍ ଇଲେଭେନ୍ର ବରିଷ୍ଠ ସାମ୍ବାଦିକ ବାସୁଦେବ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବୃକ୍ଷରୋପଣ ପ୍ରାରମ୍ଭରୁ ଚିତ୍ରାଳପ ମହିଳା ବିଦ୍ୟାଳୟରେ ଏକ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିବେଶ ସୁରକ୍ଷାରେ ବୃକ୍ଷର କ'ଣ ଆବଶ୍ୟକତା ରହିଛି ତା ଉପରେ ଆଲୋକପାତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକିନୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର। ଇଞ୍ଜିନିୟର ନଳିନୀକାନ୍ତ ରଥ, ନ୍ୟୁଜ୍ ଇଲେଭେନ୍ ଆଡ୍ମିନ୍। ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ସହଯୋଗ ଅଛି, ତଥାପି ବ୍ୟକ୍ତିଗତ ତରଫରୁ ବହୁତ ଆମେ ଇଏ କରୁଛୁ, ଚେଷ୍ଟା କରିଛୁ ଏବଂ ଅନ୍ୟମାନଙ୍କ ସହଯୋଗ ବି ବହୁତ ଅଛି। କେମିତି ସଫଳ ତ 100% ଚେଷ୍ଟା କରୁଛୁ ଯେମିତି ଏଇଟା ସଫଳତା ହେବା ପାଇଁ। ଆମେ ସଚେତନତା ୱିକ୍ଲି, ସବୁ ୱିକ୍ଲି ଆମେ ଇଏ କରୁଛୁ, ସଚେତନତା ପ୍ରୋଗ୍ରାମ୍ କରୁଛୁ, ଯେତେଦୂର ଆମର ମାନେ ଚେଷ୍ଟା ରହୁଛି ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। ମାଧ୍ୟମରେ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି, ପ୍ରତ୍ୟେକ ଲୋକ କିଛି ବି ନହେଲେ ନିଜ ଘରର ଇଏରେ ଗୋଟେ ଲେଖା ଗଛ ଲଗାନ୍ତୁ। ଗଛ ଲଗାଇବା ସହିତ, ଗଛ ଲଗାଇବା ସଙ୍ଗେ ସଙ୍ଗେ ସେ ଗଛର କେମିତି ମାନେ ଇଏ ପ୍ରତିଷ୍ଠା ହେବ, ସେ ଗଛଟା କେମିତି ମାନେ ସୁରକ୍ଷିତ ରହିବ, ସେ ଗଛଟା କେମିତି ଆଗକୁ ବଢ଼ିବ ସେ ବିଷୟରେ ଇଏ କରନ୍ତୁ। ନିଜର ଘରେ ଯେଉଁ ଇଲେକ୍ଟ୍ରିସିଟି ମାନେ ଜାଳୁଛନ୍ତି ତାର କଞ୍ଜପ୍ସନକୁ ମାନେ କମ୍ କରନ୍ତୁ, ଅନେସେସରି ୱାଟର ୟୁଜ୍ କମ୍ କରନ୍ତୁ। ଆପଣଙ୍କର ରୋଡ୍ ଆଣ୍ଡ ମାନେ ଟ୍ରାନ୍ସପୋର୍ଟରେ ଯେତେ ଧୂଆଁ ଯାହା ବି ଯାଉଛି ଯେତେ କମ୍ ମାନେ ଲେସ୍ ମାନେ ଇଏ ମାନେ କଞ୍ଜପ୍ସନ କରିବା ପାଇଁ ଆପଣ ଟ୍ରାଏ କରନ୍ତୁ। ଆଉ ଫୁଡ୍ ଯେଉଁ ଆମର ମାନେ ନଷ୍ଟ କରୁଛନ୍ତି, ଫୁଡ୍ ଇଏକୁ ତାକୁ ଟିକେ ମାନେ କଣ୍ଟ୍ରୋଲ କରନ୍ତୁ, ଏହାଦ୍ୱାରା ଏନ୍ଭାରମେଣ୍ଟ ଉପରେ ଆର ଇନ୍ଡାଇରେକ୍ଟଲି ବହୁତ ଇଫେକ୍ଟ ଅଛି। ନିଶ୍ଚିତ ଭାବରେ ଆଶୀର୍ବାଦ ହେବ। ଆମେ ଏ ବୃକ୍ଷ ରୋପଣ କରିକିରି ଅଞ୍ଚଳବାସୀଙ୍କୁ ଏଇ କଥା କହୁଛୁ ଯେ ବୃକ୍ଷ ଏମିତି ଇଏ ଏମିତି ଗୋଟିଏ ଜିନିଷ, ଜୀବନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆର ଆବଶ୍ୟକତା ଅଛି। ଆର ଛାଇ, ଆର ଫୁଲ, ଆର କାଠ, ଏଇଥିରେ ଆମ ଜୀବନ ପରିଚାଳିତ। ଜନ୍ମ ହେଲେ ବି କାଠର ଆବଶ୍ୟକତା ଅଛି, ମୃତ୍ୟୁରେ ବି କାଠର ଆବଶ୍ୟକତା ଅଛି। ଆମର ଏ ଯେଉଁ ବୃକ୍ଷ ଆମ ଜୀବନ ସହ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଆଉ ସ୍ଥାନୀୟ ଲୋକମାନଙ୍କୁ ଆମେ ଏହି ସଚେତନ କରିବୁ କି ଆମେ ଯେଉଁ ବୃକ୍ଷ ଆଜି ଏଠି ଲଗାଉଛୁ, ଆପଣମାନଙ୍କର କିଛି ଉତ୍ତରଦାୟିତ୍ୱ ଅଛି ଆକୁ ଠିକ୍ ଭାବରେ ଲାଳନ ପାଳିବା କଥା। ଗୋରୁ ଗାଈ ପଶୁ ଏମାନଙ୍କ ଠାରୁ ବଞ୍ଚାଇ ରଖିବା କଥା। ଆମେ ବିଭିନ୍ନ ସଚେତନ ଶିବିର ବି ରାସ୍ତାରେ ଆମେ ସ୍କୁଲ କଲେଜରେ ବି କରୁଛୁ, ଏମାନଙ୍କୁ କହୁଛୁ ଯେଉଁ ଆମେ ବହୁ କଷ୍ଟରେ ଯେଉଁ ଚାରାକୁ ସଂଗ୍ରହ କରି ରାସ୍ତା କଡ଼ରେ ଲଗାଉଛୁ, ସେଥିରେ ଆପଣମାନଙ୍କର ବି କିଛି ଉତ୍ତରଦାୟିତ୍ୱ ଅଛି, ଏହାକୁ ଠିକ୍ଠାକ୍ ରଖିବା। ଭାଇ ଆପଣ ପରିଚୟ ଦେବେ? ଆଜି ମୁଁ ପ୍ରଥମତଃ ଧନ୍ୟବାଦ ଦେଉଛି ନ୍ୟୁଜ୍ ଇଲେଭେନ୍କୁ ଏଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାପରେ ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଛି, ଗଛ ଲଗା ହେଉଛି ଆଉ ତା'ର ରକ୍ଷଣାବେକ୍ଷଣ କିଏ କରିବ? ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ ଆଜ୍ଞା। କଥାରେ ଅଛି ଗଛର ଛାଇ ମଣିଷର ଖାଇ, ଆଉ ଆ ଭିତରେ ଏ ଯେଉଁ ଶବ୍ଦଟି ଅଛି ଏ ଶବ୍ଦର ମାନେ ବୁଝିବା ଦରକାର। ଖାଲି ଯେ ସରକାର କରିବେ ଏଇଟା ଗୋଟେ ବଡ଼ କଥା ନୁହେଁ, ଆମମାନଙ୍କ ଭିତରେ ସଚେତନ ରହିବା ଦରକାର। ଆମେ ମାନେ ବି ସଚେତନ ତା ଭିତରକୁ ନେଇକରି ଆମେ ଗଛର ରକ୍ଷଣାବେକ୍ଷଣ ନେବା ଦରକାର। ତାପରେ ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯେଉଁଠି ଯେଉଁଠି ଗଛ ଲାଗିଲା ସେଠି ମାନେ ଏରିଆ ଯେଉଁ ଜନ ମାନେ ଏଠିକା ଲୋକ ନିବେଦନ, ସେମାନେ ଏଠି ଗଛର ଦାୟିତ୍ୱ ନିଅନ୍ତୁ ଆଉ ଗଛ କେମିତି ବଢ଼ିବ। ଆଉ କେମିତି ଗୋଟେରୁ ଜଣେ ଜଣେ ଯଦି 5ଟି ଲେଖା ଗଛ ଲଗାନ୍ତି ତାହେଲେ ଆଉ ଆମର ଗଛର ଅଭାବ ରହିବନି କି ଆମେ ଆଉ ହଇରାଣ ବି ହେବା ନାହିଁ। ଆଗକୁ କ'ଣ ଗଛ ପକା ଜାରି ରହିବ? ଆଗକୁ ଆଜ୍ଞା ନିଶ୍ଚୟ ଲାଗି ଚାଲିଛି, ଲାଗି ଚାଲିବ, ଇଏ ତ ଜାରି ରହିଛି, କାରଣ ବର୍ଷା ଦିନଟା ଆମେ ମିସ୍ କରିବୁନି, ନିଶ୍ଚୟ ଏ ଜିନିଷ କରିବା ପାଇଁ ଚେଷ୍ଟା କରିବୁ। ଆପଣ କେଉଁଠି ସହଯୋଗ ଚାହୁଁଛନ୍ତି ଯେମିତି ସରକାରଙ୍କ ତରଫରୁ ନା କ'ଣ? ନାଇଁ ଯେଉଁ କଥା କହିଲେ ସହଯୋଗ, ସରକାର ସବୁ ଜିନିଷ କରନ୍ତି,
ତା ସାଙ୍ଗରେ ଆମମାନଙ୍କର ବି କିଛି କର୍ତ୍ତବ୍ୟ ଅଛି। ଆମେ ଏବେ ଗୋଟେ ପ୍ରକାର ରୋଗ ଆସିଯାଇଛି ଆମମାନଙ୍କର ମାନସିକତାରେ, ସବୁ ଜିନିଷ ସରକାରଙ୍କ ମୁଣ୍ଡ ଉପରକୁ ଦେଇଦେବା ଆଉ ନିଜେ କର୍ତ୍ତବ୍ୟ। ଆମେ ଆମ କର୍ତ୍ତବ୍ୟ କରିବା ଦରକାର, କାହିଁକିନା ଆମେ ଚାହୁଁଛୁ ଗଛ ଯେଉଁଠି ଆମ ଏରିଆରେ ଲାଗିବ ଆଉ ସରକାର ଆମ ଏରିଆର ଡେଭଲପ୍ ପାଇଁ ଆମେ ଚିନ୍ତା କଲେ ଆମକୁ ଲୋକ ଭଲ ପାଇବେ ଆଉ ଆମ ଏରିଆ ଉନ୍ନତି କରିବ। ଆଗେ ପ୍ରଥମେ ଆମେ ସଚେତନ ହେବା। ହରିଫ୍ଲାଷ୍ଟ ଷ୍ଟ୍ରଙ୍ଗ ଆଣ୍ଡ ସେଫ୍ PVC ପାଇପ୍ସ ଆଣ୍ଡ ଫିଟିଙ୍ଗ।